हेलो। ଶୁଣାଯାଉଛି ନା ରେ ସମସ୍ତଙ୍କୁ? ବଢିଆ ପାଠ। ହଁ, ଦେଖ, ଫାର୍ମାସ୍ୟୁଟିକାଲ କେମିଷ୍ଟ୍ରି ତମମାନେ ସବୁବେଳେ କହୁଥିଲ ଯେ ସାର୍ ୟାକୁ ପ୍ରାକ୍ଟିସ କରିବାରେ ଅସୁବିଧା ହେଉଛି, ଆମକୁ ଟିକେ ଏଇଟା ଅପଲୋଡ କରିଦିଅନ୍ତୁ କି ରେକର୍ଡିଂ ଭିଡ଼ିଓ ଦେଇ ଦିଅନ୍ତୁ। ଅଦରୱାଇଜ ଆମେ କେବେ ବି ରେକର୍ଡିଂ ଭିଡ଼ିଓ ଦଉନୁ କି ରେକର୍ଡିଂ ଭିଡ଼ିଓ ଆମେ ବିକିବି ନାହିଁ। ଆଇଜେ ବି କୌଣସି ପ୍ରକାର ଆମେ ରେକର୍ଡେଡ ଭିଡ଼ିଓ ବିକୁ ବି ନାହିଁ କି ରେକର୍ଡିଂ ଭିଡ଼ିଓ ଆମେ କାହାକି ଦଉ ବି ନାହିଁ। ଯାହା ହୁଏ ଆମର ଲାଇଭ କ୍ଲାसेସ୍ ହୁଏ। ଦେଖ ତାହେଲେ ମୁଁ କେବଳ ତମର ଅର୍ଗାନିକ କେମିଷ୍ଟ୍ରି ଯେତିକି କିଛି ଅଛି ଟୋଟାଲ ଫୁଲ୍ ସିଲାବସଟା ଯାକ ଅପଲୋଡ କରିଦେବି, ଗୋଟେ ଗୋଟେ କିନା ଅପଲୋଡ କରିଦେବି। ଠିକ୍ ଅଛି। ଆଜି ଆମେ ଦେଖିବା ପ୍ରଥମ ଜିନିଷ ଫାଷ୍ଟ, ଏଇଟା କେତେରେ ଚାପ୍ଟର ନମ୍ବର 4। ହଁ, ଅର୍ଗାନିକ କେମିଷ୍ଟ୍ରି ଚାପ୍ଟର ନମ୍ବର 4। ଦୁଇଟା ଅଛି, ଫାର୍ମାସ୍ୟୁଟିକାଲ କେମିଷ୍ଟ୍ରି ଗୋଟେ ଅଛି ତମର କ'ଣ ଅର୍ଗାନିକ, ଆଉ ଗୋଟେ ଅଛି ଇନଅର୍ଗାନିକ। ଇନଅର୍ଗାନିକଟା ବହୁତ ସାଧା, କିଛି ଅସୁବିଧା ନାହିଁ। ଅର୍ଗାନିକ ବି ସାଧା। ଅର୍ଗାନିକର ମେନ୍ ଜିନିଷ କନସେପ୍ଟ କ'ଣ, ତମମାନେ ଫାଷ୍ଟ ଯୋଉ ଅଛି ଫଣ୍ଡାମେଣ୍ଟାଲଟା ତମମାନେ ପଢୁନ, ସେଥିପାଇଁ ତମକୁ କ'ଣ ହଉଛି ଭାରି ଅସୁବିଧା ହଉଛି। ତମମାନେ ନମ୍ବରିଂ କରି ଜାଣୁନ, ସିରିଆଲ କରିପାରୁନ, ୟାକୁ ଆଇପିଏସ୍ ବନେଇ ପାରୁନ, କିଛି ନାହିଁ। ହଉ, ଏଇଟା ବିଶେଷ ପ୍ଲସ୍ ଟୁ ଅପେକ୍ଷା ଫାର୍ମାସିରେ କେମିଷ୍ଟ୍ରି ବିଶେଷ କିଛି କଷ୍ଟ ନାହିଁ। ପ୍ଲସ୍ ଟୁ ଅପେକ୍ଷା ବହୁତ ଢେର ସାଧା ହବା ଇଏ ଡିପ୍ଲୋମାର କେମିଷ୍ଟ୍ରି ମେନଲି। ଦେଖ ପଢିବା ଇଣ୍ଟ୍ରୋଡକ୍ସନ। ପ୍ରଥମ ଜିନିଷ ହଉଛି ଇଣ୍ଟ୍ରୋଡକ୍ସନ କ'ଣ ଅର୍ଗାନିକ କେମିଷ୍ଟ୍ରି। ସେ ଆଜି କ'ଣ ପାଠ ପଢିବା ଦେଖ। ପ୍ରଥମ ଜିନିଷ ୟାକୁ ପାର୍ଟ ବାଇ ପାର୍ଟ କରିଦେବି। ହଁ, ୟାକୁ ବହୁତ ଲମ୍ବା ହେଇଯିବ। ୟାକୁ ପାଖାପାଖି 3ଟା କି 4ଟା ପାର୍ଟ କରିଦିଆଯିବ। ତୁମେ ସବୁଗୁଡ଼ା ସିରିୟଲି ଯେତେବେଳେ ତୁମର ଇଚ୍ଛା ହବ କି ପ୍ରୋବ୍ଲେମ ହବ କିଛି ବି ତୁମେ ଦେଖିଦେଇ ପାରିବ। ଇଏ ପ୍ରଥମ ଜିନିଷ ଫାଷ୍ଟ ହଉଛି। ଆଜି ଆମେ ପଢିଦେବା କାହାକୁ ଅର୍ଗାନିକ କେମିଷ୍ଟ୍ରି କାହାକୁ କୁହାଯାଏ, କ୍ଲାସିଫିକେସନ ଅଫ ଅର୍ଗାନିକ କମ୍ପାଉଣ୍ଡସ୍, ନମେନକ୍ଲେଚର, ନମ୍ବରିଙ୍ଗ। ଠିକ୍ ଅଛି। ଆଉ ପ୍ରେଫିକ୍ସ, ସଫିକ୍ସ ଅଫ ହେଟ୍ରୋଆଟମ୍ସ, ଆଉ ଗୋଟେ ହଉଛି ହେଟ୍ରୋସାଇକ୍ଲିକ ଷ୍ଟ୍ରକ୍ଚର। ହେଟ୍ରୋସାଇକ୍ଲିକ ଷ୍ଟ୍ରକ୍ଚର ସବୁଗୁଡ଼ା ପଢିବ। ପାଖାପାଖି ତାର 51 ଷ୍ଟ୍ରକ୍ଚର୍ସ ଦେଇଛି। 51 ଷ୍ଟ୍ରକ୍ଚରରୁ 30 to 35 ଷ୍ଟ୍ରକ୍ଚର ଭେରି ଭେରି ଇମ୍ପୋର୍ଟାନ୍ସ। ସିଓର କ୍ୱେଶ୍ଚନ ଏଗୁଡ଼ା ଆସେ ହେଲା। ଏଇଠୁ ସର୍ଟ କ୍ୱେଶ୍ଚନ ଆସିବ 30ଟାରୁ 35ଟା ପାଖାପାଖି। 51 ଷ୍ଟ୍ରକ୍ଚର ଟିକେ ଦେଖିଦବ। କୋଉ ସେକ୍ସନ କହିଲ ରେ? ଅର୍ଗାନିକ କେମିଷ୍ଟ୍ରି ବହୁତ କଷ୍ଟ, ବହୁତ ଡର। ନା ରେ, ନା ନା। ଅର୍ଗାନିକ କେମିଷ୍ଟ୍ରି ବହୁତ ବହୁତ ଇଜି। ତୁମ ମାନେ ଏଇ ବେସିକ କନସେପ୍ଟ ଗୁଡ଼ା ପଢ, ଦେଖିବ ଅର୍ଗାନିକ କେମିଷ୍ଟ୍ରି ବହୁତ ସାଧା ଲାଗିବ। ତୁମେ ଏଇ କନସେପ୍ଟ ଗୁଡ଼ା ପଢୁନ, ବୁଝିପାରୁଛ ନା ନାଇଁ? ତୁମେ ଏଇଠି ତାର ଅଛି ଦେଖ 51, ୟାର 51 ଷ୍ଟ୍ରକ୍ଚର୍ସ ଅଛି। ହେଟ୍ରୋସାଇକ୍ଲିକ ଷ୍ଟ୍ରକ୍ଚର୍ସ ଗୁଡ଼ା ତୁମେ ଆରାମସେ ପଢିଦିଅ, ତାକୁ ଭଲ ଭାବରେ ପ୍ରାକ୍ଟିସ କର। ନମ୍ବରିଂ କୋଉ ପଟୁ ହଉଛି ଆରାମସେ ତୁମେ ଆଇପିଏସ୍ସି କରିପାରିବ। ତୁମେ ଏଗୁଡ଼ା ପଢୁନ, ସେଥିପାଇଁ ତୁମକୁ ଅସୁବିଧା ଅଛି। ମୁଁ ଏଇଟା ଲାଷ୍ଟ ଅପଲୋଡ ବି କରିଦେଇଛି, ତୁମେ ଚାହିଁଲେ ଏଇଟା ବୁକ୍ରେ ବି ପାଇଯିବ। ଦେଖ ଇଣ୍ଟ୍ରୋଡକ୍ସନ୍ସ କହିଲ ଦେଖିବାରେ, ଅର୍ଗାନିକ କେମିଷ୍ଟ୍ରି କାହାକୁ କୁହାଯାଏ? Organic chemistry is the chemistry of carbon compounds on the basis of carbon skeleton. Carbon skeleton ମାନେ କ'ଣ କୁହ ଦେଖିଆ? କୌଣସି ପ୍ରକାର ରିଙ୍ଗ ରେ ବା କୌଣସି ପ୍ରକାର ଚେନ୍ ରେ କ'ଣ ପ୍ରେଜେଣ୍ଟ ଥିବ? କାର୍ବନ କମ୍ପାଉଣ୍ଡସ୍ ପ୍ରେଜେଣ୍ଟ ଥିବ। ତାକୁ କ'ଣ କୁହାଯିବ? ଅର୍ଗାନିକ କେମିଷ୍ଟ୍ରି। ଅର୍ଗାନିକ କମ୍ପାଉଣ୍ଡସ୍ କାହାକୁ କୁହାଯିବ? ଅର୍ଗାନିକ କମ୍ପାଉଣ୍ଡସ୍ ଆର୍ ଜେନେରାଲି କଣ୍ଟେନ୍ କାର୍ବନ ଆଣ୍ଡ ହାଇଡ୍ରୋଜେନ ବଣ୍ଡସ୍। କ'ଣ ରହିବ ଇଏ? କାର୍ବନ ଆଉ ହାଇଡ୍ରୋଜେନ ବଣ୍ଡ ଥିବ। ଯୋଉଥିରେ ବି ଯୋଉ କମ୍ପାଉଣ୍ଡସ୍ ରେ କାର୍ବନ ଆଉ ହାଇଡ୍ରୋଜେନ ବଣ୍ଡସ୍ ଥିବ ତାକୁ କ'ଣ କୁହାଯିବ? ତୁମର ଅର୍ଗାନିକ କମ୍ପାଉଣ୍ଡସ୍। ଆରେ କହିଲ ଦେଖିଆ କମ୍ପାଉଣ୍ଡସ୍, ହ୍ୱାଟ ଡୁ ୟୁ ମିନ୍ କମ୍ପାଉଣ୍ଡସ୍? ଏଇ ଯୋଉ ଆମେ କହୁଛେ ଅର୍ଗାନିକ କମ୍ପାଉଣ୍ଡସ୍ ହଉ କି ଇନଅର୍ଗାନିକ କମ୍ପାଉଣ୍ଡସ୍ ହଉ, କମ୍ପାଉଣ୍ଡସ୍ କାହାକୁ କୁହାଯାଏ? କିଏ କହିପାରିବ କମ୍ପାଉଣ୍ଡସ୍? କହିଲ ଦେଖିଆ। ଆଉ କିଏ କହିପାରିବ? ହଁ, ଯେତେବେଳେ two or more different element are composed means a compound is a substance that is composed of two or more different elements is known as compounds। ତାହେଲେ କ'ଣ ହବ କୁହ ଦେଖିଆ? two or more different elements, ଫର ଏକ୍ସାମ୍ପଲ କହିଲ ଦେଖିଆ। ଆମେ ସେଠୁ ଜାଣିପାରିବା ଅର୍ଗାନିକ କମ୍ପାଉଣ୍ଡସ୍ କୋଉଟା ଯିବ, ଇନଅର୍ଗାନିକ କମ୍ପାଉଣ୍ଡସ୍ କୋଉଟା ହବ। H2O ଆଉ CO2। ହଁ, ଇଜି ଗୁଡ଼ା କୁହ, କିଛି ଅସୁବିଧା ନାହିଁ। ତମେ ଯୋଉଟା ଜାଣିପାରୁଛ ବେସିକ ଜିନିଷ ଗୁଡ଼ା ଆଗେ ତୁମେ ମାନେ ଜାଣ। ଆଉ NaCl, ଭେରି ଗୁଡ୍। ଆଲକେନ୍ ଗୁଡ଼ା ସବୁ ହେଇପାରିବ ହେଲା। କହିଲ ଦେଖିଆ। ଆଲକେନ୍‌ର ଆଲକେନ୍‌ର ଫର୍ମୁଲା କିଏ କହିପାରିବ କହୁନା? କ'ଣ ହେଇପାରିବ ରେ? ହଁ, CnH2n+2। ଏଇଟା ପଚାରୁଥିଲି। ଓ, ଆପଣ ଏଇଟା ପଚାରୁଥିଲେ। ହଉ ଠିକ୍ ଅଛି। କହିଲ ଦେଖିଆ କ'ଣ କ'ଣ ଆସିବ? ମିଥେନ୍, ଇଥେନ୍, ପ୍ରୋପେନ୍, ବ୍ୟୁଟେନ୍, ଏଇଗୁଡ଼ା ସବୁ ଜିନିଷ ଆସିବ ହେଲା। ମିଥେନ୍, ଇଥେନ୍, ପ୍ରୋପେନ୍, ବ୍ୟୁଟେନ୍, ଆଉ ହଁ ଭେରି ଗୁଡ୍, ଗ୍ଲୁକୋଜ୍ ବି ଆସିବ। C6
H12O6 କିଛି ଅସୁବିଧା ନାହିଁ, ଦ୍ୟାଟ୍ ଇଜ ଅର୍ଗାନିକ୍ କମ୍ପାଉଣ୍ଡସ୍। ଠିକ୍ ଅଛି, ତାହେଲେ ଦେଖ ୟାର କହିଲ ଦେଖିଆ ଫର୍ମୁଲା କ'ଣ ହବ ମିଥେନ୍‌ର? CH4, ଭେରି ଗୁଡ୍, ଦ୍ୟାଟ୍ ଇଜ CH4। ଇଥେନ୍‌ର କ'ଣ ହବ? C2H6, C2H6। ଠିକ୍ ଅଛି, ତାହେଲେ କହିଲ ଦେଖିଆ ଏଇଠୁ କୋଉଗୁଡ଼ା ଅର୍ଗାନିକ୍ କମ୍ପାଉଣ୍ଡସ୍ କୋଉଗୁଡ଼ା ଇନ୍ଅର୍ଗାନିକ୍ କମ୍ପାଉଣ୍ଡସ୍। ଯୋଉଟା କାର୍ବନ ଆଉ ହାଇଡ୍ରୋଜେନ୍ ବଣ୍ଡ ଫର୍ମେସନ୍ ଥିବ ବା କାର୍ବନ ଆଉ ହାଇଡ୍ରୋଜେନ୍ ବଣ୍ଡ ଯୋଉଠି ପ୍ରେଜେଣ୍ଟ ଥିବ ତାକୁ କ'ଣ କୁହାଯିବ ତୁମର? ଅର୍ଗାନିକ୍ କମ୍ପାଉଣ୍ଡସ୍। ଯୋଉଠି କାର୍ବନ ଆଉ ହାଇଡ୍ରୋଜେନ୍ ବଣ୍ଡ ଆବସେଣ୍ଟ ଥିବ ତାକୁ କ'ଣ କୁହାଯିବ? ତୁମର ଇନ୍ଅର୍ଗାନିକ୍ କମ୍ପାଉଣ୍ଡସ୍। ମାନେ ଅର୍ଗାନିକ୍ କମ୍ପାଉଣ୍ଡସ୍ ଏଇଠୁ ବାଛିକି କହିଲ ଦେଖିଆ ମତେ କୋଉଟା ହବ? କାର୍ବନ ଆଉ ହାଇଡ୍ରୋଜେନ୍ ବଣ୍ଡ କୋଉଠି ଅଛି? ଏଠି ନାହିଁନି, ଏଠି ବି ନାହିଁନି, ଏଠି ବି ନାହିଁନି। ହଁ, ଏଠି ଅଛି, ଭେରି ଗୁଡ୍, ଏଠି ବି ଅଛି। ତାହେଲେ କ'ଣ ହେଇପାରିବ? ଏକ୍ସାମ୍ପଲ୍ କ'ଣ ହବ? ମିଥେନ୍, ଇଥେନ୍, ହଁ ଗ୍ଲୁକୋଜ୍ ବି ହବ। ହେଲା, ଆମେ ଲେଖିପାରିବା ଆଲକେନ୍ ଗ୍ରୁପ୍ସ ବୋଲି ବି ଲେଖିପାରିବ, ଅଦରୱାଇଜ୍ ଡାଇରେକ୍ଟ ମୁଁ ଏକ୍ସାମ୍ପଲ୍ ଲେଖିଦଉଛି। ହଁ, ମିଥେନ୍, ଇଥେନ୍, ହେଲା, ଗ୍ଲୁକୋଜ୍। ଆଉ କ'ଣ ହେଇପାରିବ? ଇନ୍ଅର୍ଗାନିକ୍ ର ଏକ୍ସାମ୍ପଲ୍ ଗୁଡ଼ା କହିଲ ଦେଖିଆ। ଭେରି ଗୁଡ୍, H2O, CO2, NaCl, এই ସବୁ ଜିନିଷ ଏଟା ବେସିକ୍ ଜିନିଷ ହବା ହେଲା। ଏଇଗୁଡ଼ା ତୁମେ ଆଗ ବେସିକ୍ କନସେପ୍ଟ ଗୁଡ଼ା ତୁମମାନେ ପାଠ ପଢ଼, ଆରାମସେ ହେଇଯିବ। ମୁଁ କହୁଛି କିଛି ଅସୁବିଧା ନାହିଁ। ତମେ ବେସିକ୍ ଜିନିଷ ଗୁଡ଼ା ଏଇଗୁଡ଼ା ଯେତିକି ଅଛି, ଯେତିକି କ୍ଲାସ୍ ତୁମର 4-5ଟା ଅପଲୋଡ଼ ହବ, ତୁମେ ଏଗୁଡ଼ା ବେସିକ୍ କନସେପ୍ଟ ଗୁଡ଼ା ପଢ଼ିଦିଅ। ଅର୍ଗାନିକ୍ କେମିଷ୍ଟ୍ରି ଯଦି କଷ୍ଟ ହବ ତୁମେ ମୋତେ ମେସେଜ୍ କରିବ, ଅଦରୱାଇଜ୍ ନହେଲେ କଲ୍ କରିବ ଯେ ସାର୍ ନାହିଁ ଆପଣ ବେସିକ୍ କନସେପ୍ଟ ପଢ଼େଇଲେ ଆମେ ଅର୍ଗାନିକ୍ କେମିଷ୍ଟ୍ରି ଆମର ଦ୍ୱାରା ହଉନି କି ନମେନକ୍ଲେଚର୍ ଆମେ କରିପାରୁନୁ। ମୁଁ ମୋର ଏକ୍ସପିରିଏନ୍ସରୁ କହୁଛି ବା, ବହୁତ ଇଜି, କିଛି କମ୍ପ୍ଲିକେଟେଡ୍ ନାହିଁ ହେଲା। ହଉ, ପଢ଼ିବା ପାଠ। ହଁ, ଦେଖ କ୍ଲାସିଫିକେସନ୍ ଅଫ୍ ଅର୍ଗାନିକ୍ କମ୍ପାଉଣ୍ଡସ୍। এটা ছোট କରିଦେବା। ଗ୍ରୀନ୍ ବ୍ୟାକଗ୍ରାଉଣ୍ଡରେ ଭଲ ଦେଖାଯିବ, ଆହୁରି କ୍ଲିୟର ଦେଖାଯିବ। ଦେଖ କ୍ଲାସିଫିକେସନ୍ ଅଫ୍ ଅର୍ଗାନିକ୍ କମ୍ପାଉଣ୍ଡସ୍ କେତେ ପ୍ରକାର ଅଛି ରେ? 2 ପ୍ରକାର। କ'ଣ କ'ଣ? ଗୋଟେ ହେଉଛି ଓପେନ୍ ଚେନ୍ କମ୍ପାଉଣ୍ଡସ୍, ଆଉ ଗୋଟେ କ'ଣ? କ୍ଲୋଜ୍ ଚେନ୍ କମ୍ପାଉଣ୍ଡସ୍। ଓପେନ୍ ଚେନ୍ କମ୍ପାଉଣ୍ଡସ୍ ପୁଣି ଫର୍ଦର 2 ଟାଇପ୍ସ। କ'ଣ କ'ଣ ରେ? କ'ଣ କ'ଣ? ଗୋଟେ ହେଉଛି ଅନ୍ ବ୍ରାଞ୍ଚ, ଆଉ ଗୋଟେ ହେଉଛି କ'ଣ? ବ୍ରାଞ୍ଚ। କ୍ଲୋଜ୍ ଚେନ୍କୁ ଆଉ କ'ଣ କୁହାଯାଏ କୁହ ଦେଖିଆ? କ୍ଲୋଜ୍ ଚେନ୍, କ୍ଲୋଜ୍ ଚେନ୍ କମ୍ପାଉଣ୍ଡସ୍କୁ ଆଉ ଗୋଟେ କ'ଣ କୁହାଯାଇପାରିବ? ହଁ, କିଏ କହିପାରିବ? ନା ନା, ଏଆଡ଼ କ'ଣ କୁହାଯାଏ? ରିଙ୍ଗ ଷ୍ଟ୍ରକ୍ଚର ବୋଲି ବି କୁହାଯାଇପାରିବ, ଆଉ ତାକୁ କ'ଣ କୁହାଯାଇପାରିବ? ସାଇକ୍ଲିକ୍ ଷ୍ଟ୍ରକ୍ଚର ବୋଲି କୁହାଯାଇପାରିବ। କ'ଣ ପାଇଁ ନା ଏଠି ଯେତେବେଳେ କାର୍ବନ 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 କାର୍ବନ, ଇଏ ଫାଷ୍ଟ କାର୍ବନ ଆଟମ୍ ଲାଷ୍ଟ କାର୍ବନ ଆଟମ୍ ସେଥିରେ କ'ଣ ହେଉଛି? ସିଏ ପୁରା ଜଏଣ୍ଟ ହେଇଯାଉଛି, ଯେମିତିକି ଗୋଟେ ସାଇକେଲ ଫର୍ମ, ଏଇଭଳିଆ ଗୋଟେ ଫର୍ମେସନ୍ ହେଉଛି। ଏଟା କ'ଣ ଓପେନ୍ ଚେନ୍ରେ କ'ଣ ରହୁଛି? ସେଗୁଡ଼ା କାର୍ବନ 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 କାର୍ବନ, ଇଏ ପୁରା ଷ୍ଟ୍ରେଟ୍ ରହୁଛି। ଠିକ୍ ଅଛି, ଏଇ ଟାଇପ୍ର ପୁଣି 2 ପ୍ରକାର ଅଛି। ଗୋଟେ ହେଉଛି ଅନ୍ ବ୍ରାଞ୍ଚ, ଆଉ ଗୋଟେ ହେଉଛି ବ୍ରାଞ୍ଚ। ଅନ୍ ବ୍ରାଞ୍ଚ କେତେବେଳେ ହବ ଦେଖ ଦେଖିଆ? ଯେତେବେଳେ ପୁରା ଷ୍ଟ୍ରେଟ୍ ରହିବ। ଫର୍ ଏକ୍ସାମ୍ପଲ୍ CH3 CH2 CH2 CH3, ମିଥ୍ ପ୍ରପ୍ ବ୍ୟୁଟେନ୍, ତାକୁ କ'ଣ କୁହାଯାଏ? ବ୍ୟୁଟେନ୍ କୁହାଯାଏ। ତାପରେ ଦେଖ ବ୍ରାଞ୍ଚର ସେମ୍ ଏକ୍ସାମ୍ପଲ୍ ଆମେ ବ୍ୟୁଟେନ୍ର ହିଁ ଦେବା, ଆରାମସେ ବୁଝିପାରିବ ସେମିତି ହେଲେ। CH3 CH CH2 CH3, ଏଇଠି ଗୋଟେ OH ଗ୍ରୁପ୍ ଲଗେଇ ଦିଅ। ଏଠି କ'ଣ ହେଲା? ଗୋଟେ କେନା ମାରିଲା ଭଳିଆ ହେଲା କୌଣସି ପଟେ। ତାହେଲେ କ'ଣ ହେଲା? ଏଇ ଯୋଉ କେନା ମାରିଲା ଭଳିଆ ଏଇ ଯୋଉ ଜିନିଷଟା ହେଲା, ଏଟାକୁ କ'ଣ କୁହାଯିବ ରେ? 1 2 3 4, 2 ହାଇଡ୍ରୋକ୍ସି ବ୍ୟୁଟେନ୍। ଠିକ୍ ଅଛି। ହଉ, କ୍ଲୋଜ୍ ଚେନ୍ ପଟେ ଯିବା। କ୍ଲୋଜ୍ ଚେନ୍ କମ୍ପାଉଣ୍ଡସ୍ ଇଏ ପୁଣି କେତେ ପ୍ରକାର? 2 ପ୍ରକାର। କ'ଣ କ'ଣ ରେ? କ'ଣ କ'ଣ? ଗୋଟେ ହେଉଛି ହୋମୋସାଇକ୍ଲିକ୍,
ଆଉ ଗୋଟେ ହଉଛି କଣ ହେଟ୍ରୋସାଇକ୍ଲିକ୍ସ। ହୋମୋସାଇକ୍ଲିକ ଆଉ ଗୋଟେ କଣରେ ତୁମର ହେଟ୍ରୋସାଇକ୍ଲିକ। ହୋମୋସାଇକ୍ଲିକ କୁ ଆଉ କଣ କୁହାଯାଏ କିଏ କହିପାରିବ? ହୋମୋସାଇକ୍ଲିକ ଏଲିସାଇକ୍ଲିକ ଏଟା ଗୋଟେ କଣ କୁହାଯାଏ? ଏଲିସାଇକ୍ଲିକ। ଏଲିସାଇକ୍ଲିକ ଷ୍ଟ୍ରକ୍ଚର୍ସ ବୋଲି କୁହାଯାଏ। ଆଉ ଏଟାକୁ କଣ କୁହାଯାଏ? ହୁଁ? କଣ କୁହାଯାଏ ତା ଗୋଟେ? ଏଲିସାଇକ୍ଲିକ ଆଉ ଆରେ କାର୍ବୋସାଇକ୍ଲିକ। କଣ ପାଇଁ ଦେଖ ତା ଗୋଟେ କଣ କୁହାଯାଏ? କାର୍ବୋସାଇକ୍ଲିକ ଷ୍ଟ୍ରକ୍ଚର୍ସ ବୋଲି ବି କୁହାଯାଏ। କଣ ପାଇଁ ହୋମୋସାଇକ୍ଲିକ ଷ୍ଟ୍ରକ୍ଚର୍ସ ମାନେ କଣ? ଓନଲି କଣ ଥିବ ସାଇକ୍ଲିକ ଷ୍ଟ୍ରକ୍ଚର୍ସ ଫର ଏକ୍ସାମ୍ପଲ ମିନିମम କେତେଟା କାର୍ବନ ଆଟମ୍ସ ଦରକାର ସାଇକେଲ ଗୋଟେ ପାଇଁ? ତିନିଟା। ଏଇ ଟାଇପର କେତେଟା? ମିନିମମ୍ ତିନିଟା ତୁମକୁ ଦରକାର। ଠିକ ଅଛି। ଏଟା ସବୁ କଣ ତୁମର ସାଇକ୍ଲିକ ଷ୍ଟ୍ରକ୍ଚର୍ସ। এটা କଣ କୁହାଯାଏ? ହୋମୋସାଇକ୍ଲିକ। ହୋମୋସାଇକ୍ଲିକ୍ସ ମାନେ କଣ? ଏଗୁଡ଼ା ସବୁ କଣ ପ୍ରେଜେଣ୍ଟ ଅଛି ତୁମର? କାର୍ବନ ପ୍ରେଜେଣ୍ଟ ଅଛି। ଯଦି ଓନଲି ସାଇକେଲ୍ସରେ କାର୍ବନ ଆଟମ୍ ପ୍ରେଜେଣ୍ଟ ରହୁଛି ତାକୁ କଣ କୁହାଯିବ? ତୁମର ହୋମୋସାଇକ୍ଲିକ୍ସ। ହେଟ୍ରୋସାଇକ୍ଲିକ କେତେବେଳେ କୁହାଯିବ? ସେମ୍। ଏଇଠି କଣ ଥିବ? ହେଟ୍ରୋ ଆଟମ୍ସ ଆର୍ ପ୍ରେଜେଣ୍ଟସ୍। ଏଇଠି ତୁମର କଣ ରହୁଛି? କାର୍ବନ ରହୁଛି। ଏଇ ଜାଗାରେ କଣ ଥିବ ତୁମର? ଏକ ତ ଅକ୍ସିଜେନ ଥାଇପାରେ, ନାଇଁ ତ ଆଉ କଣ ଥିବ ରେ? ହଁ, ତୁମର ସିଲାବସରେ ତିନିଟା ହେଟ୍ରୋ ଆଟମ୍ସ ଦେଇଛି। ହଁ, ଗୋଟେ ହଉଛି କଣ ହେଇପାରେ? ଏଇ ଜାଗାରେ ନାଇଟ୍ରୋଜେନ ହେଇପାରେ, ଅକ୍ସିଜେନ ହେଇପାରେ, ସଲଫର ହେଇପାରେ। ଯଦି ତୁମର କୌଣସି ପ୍ରକାର ଅକ୍ସିଜେନ, ସଲଫର, ନାଇଟ୍ରୋଜେନ ପ୍ରେଜେଣ୍ଟ ରହୁଛି କାର୍ବନ ବଦଳରେ ଯେକୌଣସି ଜାଗାରେ, ଏ ଜାଗାରେ ହଉ, ଏ ଜାଗାରେ ହଉ, ଏ ଜାଗାରେ ହଉ, କି ଏ ଜାଗାରେ ହଉ, ଏ ଜାଗାରେ ହଉ, କି ଏ ଜାଗାରେ ହଉ, କାର୍ବନକୁ ଛାଡ଼ିକିନା ଯଦି କୌଣସି ପ୍ରକାର ନାଇଟ୍ରୋଜେନ, ଅକ୍ସିଜେନ, ସଲଫର କି ଅଦର ଆଟମ୍ସ ବି ଯଦି ରହୁଛି, ତାହେଲେ କଣ ରହିବ? ତାକୁ କଣ କୁହାଯିବ ତୁମର? ହେଟ୍ରୋ ଆଟମ୍ସ ବୋଲି କୁହାଯିବ ବା ହେଟ୍ରୋସାଇକ୍ଲିକ। ଏଇ ଟାଇପର ଯଦି ସାଇକେଲରେ ପ୍ରେଜେଣ୍ଟ ରହୁଛି ତାକୁ କଣ କୁହାଯିବ? ହେଟ୍ରୋସାଇକ୍ଲିକ। ଯଦି କେବଳ କାର୍ବନ ଆଟମ୍ସ ପ୍ରେଜେଣ୍ଟ ରହୁଛି ତାକୁ କଣ କୁହାଯିବ? ତୁମର ହୋମୋସାଇକ୍ଲିକ୍ସ। କାହାର କଣ ଡାଉଟ୍ ଅଛି କୁହ? ହୋମୋସାଇକ୍ଲିକ ଆଉ ହେଟ୍ରୋସାଇକ୍ଲିକ୍ସ। ହେଟ୍ରୋସାଇକ୍ଲିକ୍ସ ମାନେ କଣ କହିଲି? ହେଟ୍ରୋ ଆଟମ୍ସ ଆର୍ ପ୍ରେଜେଣ୍ଟ ଇନ୍ ସାଇକ୍ଲିକ ଫର୍ମ। ହୋମୋସାଇକ୍ଲିକ୍ସ ମାନେ କଣ? ଓନଲି କାର୍ବନ ଆଟମ୍ସ ଆର୍ ପ୍ରେଜେଣ୍ଟ ଇନ୍ ସାଇକ୍ଲିକ ଷ୍ଟ୍ରକ୍ଚର୍ସ। ଠିକ ଅଛି, ହେଇଯିବ ଏତିକି। ପାଠ କରିଦେଇଥିବ ଏତିକି ପର୍ଯ୍ୟନ୍ତ। ନେକ୍ସଟ ଆମେ ପଢିବା ତାପରେ ହେଲା। ଏବେ ତାର ଟିକେ ଦେଖିଦେବା ଡେଫିନେସନ ଗୁଡ଼ା। ହୋମୋସାଇକ୍ଲିକ କମ୍ପାଉଣ୍ଡ, ହେଟ୍ରୋସାଇକ୍ଲିକ କମ୍ପାଉଣ୍ଡ, ହେଟ୍ରୋ ଆଟମ୍ସ କାହାକୁ କୁହାଯାଏ, ତାପରେ ଆମେ ନମେନକ୍ଲେଚର ଆଣ୍ଡ ନମ୍ବରିଂ ପଢିବା। ଠିକ ଅଛି, ଦେଖ homocyclic compounds. Homocyclic compounds କାହାକୁ କୁହାଯାଏ? compounds containing ring are made up of carbons only. ତାହେଲେ ସାଇକ୍ଲିକ ଫର୍ମରେ କଣ ଥିବ? କେବଳ କାର୍ବନ୍ସ ଥିବ। ଓନଲି କାର୍ବନ୍ସ ଯଦି ପ୍ରେଜେଣ୍ଟ ରହୁଛି ତାହେଲେ ତାକୁ କଣ କୁହାଯିବ ରେ? ହୋମୋସାଇକ୍ଲିକ। କହିଲ ଦେଖିଆ, ମିନିମମ୍ ସାଇକେଲ ହେବାକୁ ହେଲେ କେତେ କାର୍ବନ ଆଟମ୍ସ ଦରକାର? ମିନିମମ୍ କେତେଟା କାର୍ବନ୍ସ ଦରକାର? ଭେରି ଗୁଡ। ଦେରେ କେତେଟା? ତିନିଟା। ଏଟାକୁ କଣ କୁହାଯାଏ ରେ? ହଉ, ଦେଖ ଇଏ ସାଇକେଲ ଫର୍ମରେ ଅଛି, ଏଟାକୁ କଣ କୁହାଯିବ? ପ୍ରଥମ ସାଇକ୍ଲୋ ମିଥ୍ ଇଥ୍ ପ୍ରପ୍, ସାଇକ୍ଲୋ ପ୍ରୋପେନ୍। ଠିକ ଅଛି, ବର୍ତ୍ତମାନ ଏଇଟା କୁହ ଦେଖିଆ। ଭେରି ଗୁଡ, ସାଇକ୍ଲୋ ବ୍ୟୁଟେନ୍। ପାଞ୍ଚଟା ଥିଲେ କଣ ହବ କୁହ ଦେଖିଆ? ଏଇ ଟାଇପର ସାଇକ୍ଲୋ ପେଣ୍ଟେନ୍। ଛଅଟା ଥିଲେ ସାଇକ୍ଲୋ ହେକ୍ସେନ୍। ବଢିଆ, ଜାଣିପାରିଲ ଜିନିଷଟା। ଏତ କଣ କୁହାଯାଏ? ହୋମୋସାଇକ୍ଲିକ। ହୋମୋସାଇକ୍ଲିକ୍ସ ମାନେ କଣ? ଓନଲି ଏଠି କଣ ଅଛି ରେ? କାର୍ବନ ଆଟମ୍ସ ଆର୍ ପ୍ରେଜେଣ୍ଟସ୍। କେବଳ ଏଠି କଣ ଅଛି? କାର୍ବନ। ଯଦି ଏଇଠୁ କୌଣସି ପ୍ରକାର କାର୍ବନ୍ସ ଜାଗାରେ କୌଣସି ହେଟ୍ରୋ ଆଟମ୍ସ ଥାନ୍ତା, ତାହେଲେ ତ କଣ କୁହାଯାଇଥାନ୍ତା? ହେଟ୍ରୋସାଇକ୍ଲିକ କମ୍ପାଉଣ୍ଡସ୍। ଦେଖ ତାହେଲେ, compounds containing ring are made up of carbons along with some other atoms like oxygen, sulfur or nitrogens. ଯଦି ଅକ୍ସିଜେନ, ସଲଫର, ନାଇଟ୍ରୋଜେନ ରହୁଛି ଯେକୌଣସି ପ୍ରକାର ସାଇକ୍ଲିକ ରେ, ତାକୁ କଣ କୁହାଯିବ ତମର? ହେଟ୍ରୋସାଇକ୍ଲିକ କମ୍ପାଉଣ୍ଡସ୍। ହଁ, ଦେଖ ଦେଖିଆ। ହଁ, ଏକ୍ସାମ୍ପଲ ଗୋଟେ କହିଲ ଦେଖିଆ।
ଏଠି କ'ଣ ନାଇଟ୍ରୋଜେନ୍, ନାଇଟ୍ରୋଜେନ୍ର ଭ୍ୟାଲେନ୍ସି କେତେ? 3, ଭେରି ଗୁଡ୍। ତାହେଲେ କ'ଣ হবে ତାର ନା? ଆଜିରିଡିନ୍। ଠିକ୍ ଅଛି। ଆଉ ଗୋଟେ ଏକ୍ଜାମ୍ପଲ୍ କହିଲ ଦେଖିବା, ହେଟ୍ରୋସାଇକ୍ଲିକ୍। କ'ଣ? ପାଇରିଡିନ୍। ହଉ, ନାଇଟ୍ରୋଜେନ୍ ଲଗେଇଦେବା, ଦ୍ୟାଟ୍ ଇଜ୍ ପାଇରିଡିନ୍ ଷ୍ଟ୍ରକ୍ଚର୍ସ। 5 ମେମ୍ବର ରିଙ୍ଗସ୍ କହିଲ ଦେଖିବା। ଭେରି ଗୁଡ୍, ଦ୍ୟାଟ୍ ଇଜ୍ ଫ୍ୟୁରାନ୍। ଏଟା କ'ଣ କୁହାଯାଏ? ଫ୍ୟୁରାନ୍। ଏଟା କ'ଣ କୁହାଯାଏ? ପାଇରିଡିନ୍। ୟାକୁ ଆଜିରିଡିନ୍ କୁହାଯାଏ। ଆଉ ଗୋଟେ 5 ମେମ୍ବର ରିଙ୍ଗସର କହିଲ ଦେଖିବା। ଅକ୍ସିଜେନ୍ ଲଗେଇଲ, ନାଇଟ୍ରୋଜେନ୍ ଲଗେଇଲ, ଆଉ କିଏ ରହିଗଲା? ସଲ୍ଫର। ସଲ୍ଫର ଲଗେଇକିନା ଗୋଟେ କହିଲ ଦେଖିବା। କ'ଣ ହବ? ହାଇଓଫେନ୍। ଠିକ୍ ଅଛି, ଜାଣିପାରିଲ ତାହେଲେ ହୋମୋସାଇକ୍ଲିକ୍ କମ୍ପାଉଣ୍ଡସ୍ କାହାକୁ କୁହାଯାଏ, ହେଟ୍ରୋସାଇକ୍ଲିକ୍ କମ୍ପାଉଣ୍ଡସ୍ କୁହାଯାଏ। ହେଟ୍ରୋସାଇକ୍ଲିକ୍ କମ୍ପାଉଣ୍ଡସ୍ ମିନ୍ସ କୌଣସି ପ୍ରକାର ସାଇକେଲ୍ସରେ କ'ଣ ଥିବ? ନାଇଟ୍ରୋଜେନ୍ ଥିବ, ଅକ୍ସିଜେନ୍ ଥିବ, ସଲ୍ଫର ଥିବ, ତାକୁ କ'ଣ କୁହାଯିବ? ହେଟ୍ରୋସାଇକ୍ଲିକ୍ କମ୍ପାଉଣ୍ଡସ୍। ବର୍ତ୍ତମାନ ହେଟ୍ରୋ ଆଟମ୍ସ ଦେଖ, ହେଟ୍ରୋ ଆଟମ୍ସ କାହାକୁ କୁହାଯିବ? ହେଟ୍ରୋ ଆଟମ୍ସ ଆର୍ ଡିଫାଇନ୍ଡ ଆଜ୍ ଦୋଜ୍ ଆଟମ୍ସ ଅଦର ଦ୍ୟାନ୍ କାର୍ବନ ଅର୍ ହାଇଡ୍ରୋଜେନ୍ସ। କାର୍ବନ ଆଉ ହାଇଡ୍ରୋଜେନକୁ ଛାଡ଼ିଦେଲେ ବାଦ ବାକି କ'ଣ କୁହାଯିବ ତୁମର? ହେଟ୍ରୋ ଆଟମ୍ସ। ଫର ଏକ୍ଜାମ୍ପଲ୍, ଅକ୍ସିଜେନ୍, ସଲ୍ଫର, ନାଇଟ୍ରୋଜେନ୍, ଫସ୍ଫରସ୍। ଠିକ୍ ଅଛି, ଏଗୁଡ଼ା ମେନଲି ତୁମର କ'ଣ ଅଛି ରେ? ଅକ୍ସିଜେନ୍, ସଲ୍ଫର ଆଉ ନାଇଟ୍ରୋଜେନ୍, ଏଇ ତିନିଟା ତୁମର ସିଲାବସ୍ରେ ଅଛି। ତୁମେ ଏଇ ଅକ୍ସିଜେନ୍, ସଲ୍ଫର, ନାଇଟ୍ରୋଜେନ୍ସର ହିଁ କ'ଣ ପଡ଼ିବ ରେ? ତୁମେ ହେଟ୍ରୋସାଇକ୍ଲିକ୍ ପଢ଼ିତେ ପଡ଼ିବ, କେବଳ ତାର ତିନିଟା। ଠିକ୍ ଅଛି, ବାଦ ବାକି ୟାର ପରେ ଆଉ କ'ଣ ରହିଲା ଆମର? ନମ୍ବରିଂ ଆଣ୍ଡ ନମେନକ୍ଲେଚର। ୟାକୁ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ହଁ, ନମ୍ବରିଂ ଆଣ୍ଡ ନମେନକ୍ଲେଚର ପାର୍ଟ 2ରେ ପଢ଼ିବା।